ଆମକୁ କହିଲେ ବୁକିଂ କର ବୋଲି, ବୁକିଂ କଲା ସର୍ଭର ଡାଉନ୍ ବୁକିଂ ହେଇପାରୁନି, ତା ମାନେ ଜବରଦସ୍ତ ଫାଇନ୍ ଦେବାକୁ ପଡ଼ିବ। ଏଇଟା ବୁକିଂ କର ବୋଲି ଆମେ ବୁକିଂ କରିବାକୁ ଯାଉଛୁ, ତା ସର୍ଭର ଡାଉନ୍ ଅଛି, ତାହେଲେ ଆମେ କ'ଣ କରିପାରିବୁ? ସେ ସରକାର ବୁଝିବେ। ଆମକୁ କହିଲେ ବୁକିଂ କର, ତମର ନମ୍ବର ଅନୁସାରେ ଏତିକି ଦିନ ଭିତରେ ତମର ଭ୍ୟାଲିଡ଼ିଟି ଅଛି କରିବାକୁ। ଆମେ ଗଲା ପରେ ସେଠିକି ସର୍ଭର ଡାଉନ୍ ଅଛି, ତାହେଲେ ଆମେ କ'ଣ କରିପାରିବୁ? ଆଉ କିଛି କରିବାର ନାହିଁ। ସେ ତ ଅଟୋ ଷ୍ଟ୍ରାଇକ୍ ହେବ, ପୁଣି ବନ୍ଦ ବାନ୍ଧ ହେବ, ଯେମିତି ଆମର ଅଟୋ ମହା ସଂଘ ଆସିଥିଲେ ସେମିତି ବନ୍ଦ ବାନ୍ଧ କରିବାକୁ ପଡ଼ିବ। ଆଉ କିଛି ହେଇପାରିବନି, କେବଳ ଓଲି ଗୋଟେ ରାସ୍ତା କି ଅଟୋ ଷ୍ଟ୍ରାଇକ୍ କରେ ନବନିର୍ବାସ ଭାବ ଯିବାକୁ ପଡ଼ିବ। ଆମକୁ କହିଲେ ବୁକିଂ କର ବୋଲି, ବୁକିଂ କଲା ସର୍ଭର ଡାଉନ୍ ବୁକିଂ ହେଇପାରୁନି, ତା ମାନେ ଜବରଦସ୍ତ ଫାଇନ୍ ଦେବାକୁ ପଡ଼ିବ। ଫାଇନ୍ କାଟି ସେ ଅଟୋ ଷ୍ଟ୍ରାଇକ୍ କରିବାକୁ ପଡ଼ିବ ଆଉ କ'ଣ? ଆଉ କିଛି ଉପାୟ ନାହିଁ।